Hi friends, good morning. ତ ଆପଣମାନେ ଜାଣିସାରିଥିବେ, 2 ଦିନ ହେବ ଆମର ପିଓ ଆଣ୍ଡ ଜେର ସ୍କିଲ୍ ଟେଷ୍ଟର ଆଡ଼ମିଟ୍ କାର୍ଡ଼ ଆସିଗଲାଣି। ହେଲେ ଆମେ 80% ପିଲା ଆମେ ତାକୁ ଡାଉନଲୋଡ଼୍ କରିପାରୁନୁ। ଆମେ ତାକୁ ମାନେ ଏତେ ବଡ଼ ସଂସ୍ଥା ଗୋଟେ ଆଉ ଟ୍ରିପୁଲ୍ ଏସ୍ ସି, ଦେଖିଲା ବେଳକୁ ତାର କାମ ସବୁ ଏଇଭଳିଆ। ଆଉ ମାତ୍ର ହାତରେ 4 ଦିନ ରହିଲା ଏକ୍ଜାମ୍ ଆମର। ଯିଏ ଦୂରରେ ଅଛନ୍ତି, ସେମାନେ ପୁଣି ଆସିବେ ଭୁବନେଶ୍ୱରକୁ। ତ ଏତେ ବାଟ ସିଏ ପୁଣି ଟ୍ରାଭେଲିଂ କରିକି ଆସିବେ, ତାଙ୍କର ଆଡ଼ମିଟ୍ କାର୍ଡ଼ ସେ ଏପର୍ଯ୍ୟନ୍ତ ଡାଉନଲୋଡ଼୍ କରିପାରୁନାହାନ୍ତି। ସେମାନେ ଏତେ ଟେନସନ୍ରେ ଥିବେ ଯେ କୁହନ୍ତୁନି। କିନ୍ତୁ ଏ ସିଷ୍ଟମ୍, ଏ କମିଶନ୍ କ'ଣ କରୁଛି, ଆମେ ଜାଣିପାରୁନୁ କିଛି। ଥରେ ତ ଆମର ଡେଟ୍ ଧରା ହେଲା ପୁଣି ଏକ୍ଜାମ୍ ପାଇଁ, ତାର ମାସେ ଘୁଞ୍ଚେଇ ଦେଇଗଲା। ପୁଣି ମାସେ ପରେ ଏବେ ଯେଉଁ ଡେଟ୍ ଧରା ହେଇଛି, ତାର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେଉନି। ଏସବୁ ପୁରାପୁରି ଯେମିତି ଲାଗୁଛି ଏ ସିଷ୍ଟମ୍, ମାନେ କମିଶନ୍ର କିଛି ନାହିଁ, ଦାୟିତ୍ୱ ବୋଲି କିଛି ନାହିଁ। ହଁ, ହବ ତ ଏକ୍ଜାମ୍ ଆଉ ଡାଉନଲୋଡ଼୍ ଆମେ ତ ପଠେଇ ଦେଇଛୁ, ଆଉ ଛୁଆ ଡାଉନଲୋଡ଼୍ କରନ୍ତୁ କି ନ କରନ୍ତୁ। 80% ପିଲାଙ୍କର ଡାଉନଲୋଡ଼୍ ହେଇନି, ବାକି 20% ପିଲାଙ୍କର ଡାଉନଲୋଡ଼୍ ହେଇଛି। କିନ୍ତୁ ଆମ ଯେଉଁ 80% କ'ଣ ପରୀକ୍ଷା ଦେବାକୁ ଯିବୁନି ନା କ'ଣ? ଆଜି ଯାକେ ଆଉ ଜମା 3 ଦିନ ରହିଲାଣି, ତଥାପି ଆମର ଏପର୍ଯ୍ୟନ୍ତ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେଉନି। ଏଇଟା ଗୋଟେ ନିନ୍ଦନୀୟ ଘଟଣା। ତ ଆପଣମାନେ କ'ଣ କରନ୍ତୁ ନା, ଓ ଟ୍ରିପୁଲ୍ ଏସ୍କୁ ମେଲ୍ କରନ୍ତୁ ଆଉ ତାର ଟେକ୍ନିକାଲ୍ ଯେଉଁ ଅଛି, ନମ୍ବରଟା ଅଛି ଏଠି, ତା ଟେକ୍ନିକାଲ୍ ନମ୍ବରକୁ କଲ୍ କରନ୍ତୁ। ଏଇଟା ହେଇ ଏଇ ଯେଉଁ ଟେକ୍ନିକାଲ୍ ଆସିଷ୍ଟାଣ୍ଟ କଲ୍ ନମ୍ବର ଯେଉଁଟା ଅଛି, କଲ୍ ଅନ୍, ଏଇ ନମ୍ବରଟାକୁ କଲ୍ କରନ୍ତୁ ଆଉ ତାଙ୍କୁ ବାର ବାର ମେଲ୍ କରନ୍ତୁ ଆଉ ଯଦି ପାରିବେ ଟ୍ୱିଟ୍ ବି କରନ୍ତୁ। ଯେତେ ଜଲ୍ଦି ଆପଣ କଲ୍ କରିବେ, ଟ୍ୱିଟ୍ କରିବେ ଆଉ ବାର ବାର ତାଙ୍କୁ ମେଲ୍ କରିବେ, ସେମାନେ ଜାଣିବେ କି ହଁ, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି। ତେଣୁ ସେମାନେ ଜଲ୍ଦି ସର୍ଟ ଆଉଟ୍ କରିବାକୁ ଟ୍ରାଏ କରିବେ, କାହିଁକି ନା ଆମ ହାତରେ ଆଉ ଜମା 3 ଦିନ ଅଛି। ଯିଏ ଦୂରରେ ଅଛନ୍ତି, ଆମମାନଙ୍କ ତ ପାଖ, ହଁ, ଆମେ ପହଞ୍ଚିଯିବା, 2-3 ଘଣ୍ଟା ଭିତରେ ପହଞ୍ଚିଯିବା। କିନ୍ତୁ ଯିଏ ଦୂରରେ ଅଛନ୍ତି, ସେମାନଙ୍କ ପାଇଁ ଦେଖିବାକୁ ଗଲେ ଯାହା ବି ହେଲେ ତାଙ୍କୁ 2 ଦିନ ଟାଇମ୍ ଦରକାର। ତେଣୁ ସେମାନଙ୍କ ପାଇଁ ବି ଆମର ବି ଦାୟିତ୍ୱ ଅଛି ସେମାନଙ୍କ ପାଇଁ କିଛି କରିବାକୁ। ଆଜି ଏମିତି ଯଦି ଆମ ସହିତ ହେଇଥାନ୍ତା, ଆମେ ବାହାରିଥାନ୍ତେ। ତେଣୁ ଆମେ ତାଙ୍କୁ ବାର ବାର କଲ୍ କରିବା ଆଉ ଆମର ଯିଏ ଅଛୁ ଭୁବନେଶ୍ୱର ପାଖରେ, ତେଣୁ ଆମେ ସେଠି ଯାଇକି ସେଠି ଆମେ ତାଙ୍କ ସହିତ ଡାଇରେକ୍ଟ ବି କଥା ହେବୁ। ଆପଣ ଟ୍ରାଏ କରନ୍ତୁ କଲ୍ କରିବାକୁ ଆଉ ଆପଣ ଟ୍ରାଏ କରନ୍ତୁ ମେଲ୍ କରିବାକୁ, ଯାହାଦ୍ୱାରା କି ଜଲ୍ଦି ସର୍ଟ ଆଉଟ୍ଟା ହେଇଯିବ, ଏ ପ୍ରୋବ୍ଲେମ୍ଟା ଜଲ୍ଦି ସଲ୍ଭ ହେଇଯିବ। Okay, thank you. ମୁଁ ଏତିକି କହିବାକୁ ଆସିଥିଲି କି ଆପଣ ମେଲ୍ କରନ୍ତୁ, ମେଲ୍ କରନ୍ତୁ ବାର ବାର ଅଛି ଓ ଟ୍ରିପୁଲ୍ ଏସ୍ ସି ସାଇଟ୍କୁ। ଏଇଠି ତାର ଇମେଲ୍ ଅଛି, email osssc.od@nic.in, ଏଇଟାକୁ ମେଲ୍ କରିବେ। ଓକେ, ଜଲ୍ଦି ମେଲ୍ କଲେ ଆଉ କଲ୍ କଲେ ଏଇଟା ଜଲ୍ଦି ଆମକୁ ଡାଉନଲୋଡ଼୍ କରିବାକୁ ସେ ମିଳିଯିବ, ଜଲ୍ଦି ପ୍ରୋବ୍ଲେମ୍ଟା ସର୍ଟ ଆଉଟ୍ ହେଇଯିବ। Okay, thank you.